ପିଲାମାନେ ଆମେ ପୂର୍ବ କାଳାଂଶରେ 9 ନମ୍ବର 10 ନମ୍ବର ପଢ଼ିଥିଲେ, ବର୍ତ୍ତମାନ 12 ନମ୍ବର ପଢ଼ିବା। 100 ରୁ 199 ମଧ୍ୟରେ କେତୋଟି ସଂଖ୍ୟାର ଏକ ଘରେ 5 ଅଛି? 100 ରୁ 199 ମଧ୍ୟରେ, ମାନେ 100 ରହିବନି କି 199 ରହିବନି, ତା ମଧ୍ୟରେ କାହା ଏକ ଘରେ 5 ଅଛି? 105 ଗୋଟେ ଆସିବ ପିଲାମାନେ, 105 ଲେଖିଦେବା। 100 ଆଉ ଗୋଟେ ଆସିବ, 115, 125, 135, 145, 155, 165, 175 ହେଲେ 100 ରୁ କହିଛି, ତେଣୁ 105 ରୁ ଆମେ ଆରମ୍ଭ କଲେ 105, 115, 125, 135, 145, 155, 165, 175, ତାପରେ ଆସିବ 185, 195, କାହିଁକିନା 99 ପର୍ଯ୍ୟନ୍ତ କହିଛି, ଆଉ ହେବ ନାହିଁ। କେତେଟା ହେଲା ପିଲାମାନେ? 1, 2, 3, 4, 5, 6, 7, 8, 9, 10 କହିଛି। କେତୋଟି ସଂଖ୍ୟାର ଏକ ଘରେ 5 ଅଛି ନା 10ଟି ସଂଖ୍ୟାର? ଉତ୍ତର କ'ଣ ଆସିବ? 10ଟି। 10ଟି ଅତେ 10ଟି ସଂଖ୍ୟାର ଏକ ଘରେ 5 ଅଛି। ତା'ପରେ କହିଲା 100 ରୁ 199 ମଧ୍ୟରେ କେତୋଟି ସଂଖ୍ୟାର 10 ଘରେ 2 ଅଛି? 100 ରୁ 199 ମଧ୍ୟରେ ତାହେଲେ 10 ଘରେ ଆସିବ 2। 120, 121, 122, 110 ଏଇ 10 ଘରେ 2 ଆଉଥିବ। 123, 124, 125, 126, 127, 128, 129, 130 ହେଇଯିବ ଅଧିକା, ତେଣୁ 130 ଆସିଲେ 10 ଘରେ 3 ହେଇଯିବ, ହେବନି। ଏଇ 10 ଘରେ 2 ଥିବ, 1, 2, 3, 4, 5, 6, 7, 8, 9, 10 ଇଏ ବି 10ଟା। 10ଟିର 10ଘରେ 2 ଅଛି, ଅତେ 10ଟି ସଂଖ୍ୟାର 10ଘରେ 2 ଅଛି।